କେତେ ବଡ଼ ଭ୍ୟୁ ସୁନ୍ଦର ଭ୍ୟୁ ହେଇଛି। ସାର୍ ଜାଗା ନାଁଟା କ'ଣ କୁହନ୍ତୁ ଟିକେ? ଜାଗା ନାଁଟା କ'ଣ? ବାବା ହରିହର ଆନନ୍ଦ ଆଶ୍ରମ। କୁଆଡ଼େ ଆସିଛନ୍ତି ଆପଣ? ବୁଲିବାକୁ ଆସନ୍ତି? ଫୁଲ ଏନ୍ଜୟ କରି ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟୁଛି। ବହୁତ ବଢ଼ିଆ ଭାଇ। ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଦେଖୁଛି ପୁରୀର। ଦେଖନ୍ତୁ ଗାଇସ୍ ମାନେ ବହୁତ ବଢ଼ିଆ ଜାଗା ହେଇଛି। ବାବାଙ୍କ ଆଶ୍ରମ କେତେ ବଡ଼ ଜାଗାରେ ପୁରା ହେଇଛି। ପୁରା ଆଶ୍ରମଟା ବହୁତ ବଢ଼ିଆ ଷ୍ଟାଇଲ୍ରେ ବି ହେଇଛି। ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଅଛି ଦେଖିପାରି। ଦେଖନ୍ତୁ ସେଠି ପୁରା ପାଣିର ବ୍ୟବସ୍ଥା କ'ଣ କରାହେଇଛି। ଆରେ ଭାଇ କ'ଣ ହେଇଛି ଦେଖନ୍ତୁ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ଅଛି ନା? ହଁ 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 ଏପଟ ଟିକେ ବଢ଼ିଆ କରିଦେବ ମୋର ଟିକେ ଚାଲିଛି। ଅପରଚୁନିଟି ଅନ୍ କରିବି। ଚାଲିଛି। ଦେଖନ୍ତୁ ବନ୍ଧୁମାନେ କେତେଟା ସୁନ୍ଦର ଘର ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିବେ ବୁଲାବୁଲି କରି ଯିବେ। ଆଉ ସିଙ୍ଗଲ୍ ଆସିବେ ଗ୍ରୁପ୍ ୱାଇଜ୍ ଆସନ୍ତୁ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ତ ଆମର ପୁରୀରେ ଅଛି। ପୁରୀ ପାଖରେ ବି ଅନେକ କ୍ରସ୍ କଲେ ଆସିବେ ଦେଖିବେ କେତେ ସୁନ୍ଦର ପରିବେଶ ରହିଛି ଭାଇ। ଦେଖିଲେ ପୁରା ଖୁସି ଲାଗିବ। ଆଉ ଅଲଗା ବୁଲନ୍ତୁ। ଦେଖନ୍ତୁ ଆମର ଏଇଠି ଆସିଲା ଜଣେ ଜେକେରାଟା ଆଉ ଜଣେ ଆସିଲା ଗଜପତିଆ। ପୁରା ମିଶିକି ପୁରା ଶହେ ଖେଳ କରୁଛନ୍ତି ଏଠି। ଯାହା ହଉ ଫୁଲ୍ ଏନ୍ଜୟ କରୁଛନ୍ତି ପ୍ରାକୃତିକ ପରିବେଶରେ। ଦେଖନ୍ତୁ ବହୁତ ବଢ଼ିଆ ରହିଛି ଫୁଲ ଗୁଡ଼ାକ। ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରିଛି ନା ସବୁ ପ୍ରାଇଭେଟ୍? ଏପଟେ ବୁଲେଇ ପଡ଼ା। ଦେଖନ୍ତୁ ହଁ ଭଲ ଅଛି ଜାଗାଟା ବହୁତ ବଢ଼ିଆ ଅଛି। ମନଟା ପୁରା ପରିବର୍ତ୍ତନ ହେଇଯାଉଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ୱାଓ। ଦେଖନ୍ତୁ ଭିତରେ କେମିତି ଅଛି ବହୁତ ବଢ଼ିଆ ଅଛି। ଯିଏ ବି ଟେନସନ୍ରେ ଥିବ ଆସିବ ଗୋଟେ 2 ଘଣ୍ଟା ବସିଥିବ ପୁରା ମନ ଖୁସି ହେଇଯିବ। ୱାଓ କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ ପୁଣ୍ୟର ବି ବ୍ୟବସ୍ଥା ଅଛି ଏଠି। କ'ଣ ହେଇଛି ଏପଟେ ବି ଫୁଲ ଫୁଟିବ ବଡ଼ ବଡ଼ ଦେଖାଯିବ। ଫୁଲ ଫୁଟିନି ପୁରା ଫୁଲ। ହଁ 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 ୱାଓ କେତେ ସୁନ୍ଦର। ୱାଓ କେତେ ସୁନ୍ଦର ଫୁଲ ହେଇଛି। ହଁ ଦେଖନ୍ତୁ ସାଙ୍ଗମାନେ ଏ ପୁରୀ ପାଖରେ ଗୋଟେ ମନ୍ଦିରଟା ଅଛି। ବାବାଙ୍କ ଆଶ୍ରମ ଅଛି। ବହୁତ ବଡ଼ ପରିବେଶ ଅଛି। ଆପଣମାନେ ବି ଆସିପାରିବେ ବୁଲିପାରିବେ ଦେଖିପାରିବେ। କିଛି ଅସୁବିଧା ନାହିଁ। ସେମିତି ମାନେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଭଲ ଅଛି। ଭଲ ମନରେ ଆସି ଭଲ କାମ କରିକି ଯିବେ। ସେମିତି ଖରାପ ଉଦ୍ଦେଶ୍ୟ କେହି ହେଲେ ଆସିବେନି। ଆଉ ଆସିବେ ଯଦି ବହୁତ ଭଲ ଲାଗିବ। ପରିବେଶ ଭଲ ଅଛି। ଦେଖନ୍ତୁ ବଢ଼ିଆ ଗୁଡ଼ାକ ଅଛି। ବହୁତ ବଢ଼ିଆ ଅଛି। ଘରଟା ଦେଖିଲେ ଭାଇ ଆଉ କୁହନି ମୁଗ୍ଧ। ଜୟ ଜଗନ୍ନାଥ।